ବେଶ କରାଇଲେ ସର୍ପ ଗଣ ତାହାଙ୍କୁ ମୂଳ ଫଳମୂଳ ଗ୍ରହଣ କରାଇ ରାଜାଙ୍କର ସନ୍ନିଧାନେ ଦେଲେ ସେ ପଠାଇ ଆପଣ କୀଟ ରୂପରେ ରହିଲେ ଫଳରେ ତାପସ ବେଶ ଧାରି ଗଲେ ସେ କାଳରେ ନଗର ପ୍ରବେଶିଲେ ପ୍ରସାଦ ନିକଟେ ସର୍ପଗଣ ରହିଲେ ଜାଇନ କପଟେ ରକ୍ଷକେ ପଚାରିଲେ ତାପସକୁ ଦେଖି ତୁମମାନଙ୍କର କି ପାଇଁ ଆସିଛ ଏଠିକି ଏ ଭଣ୍ଡ ତପସ୍ୱୀ କହିଲେ ଶୁଣିନ ଆସୁଅଛୁ ରାଜାଙ୍କୁ କରିବୁ ଦର୍ଶନ ଅଥବା ବେଦ ଉକ୍ତ ମନ୍ତ୍ରୀ ଆଶୀର୍ବାଦ କରିଣ ଆୟୁ ବୁଦ୍ଧି କରିପାରୁ ମଧ୍ୟ ଅତେବେ ତପବନରୁ ଆସିଅଛୁ ଜଣା ରାଜାଙ୍କୁ ହେ ତୁମର କହୁଛୁ ରାଜାଙ୍କ ଆମ୍ଭମାନେ ଅଶୁଭାଶିଷ ଦେଇ ସୁମିଷ୍ଟ ଫଳ ଦେଇ ଯିବୁ ଯେ ପଳାଇ ଭରତ ବଂଶ ରାଜାମାନଙ୍କର ରକ୍ଷକ ଥିବାରୁ ଦେଖି ନାହିଁ ଶୁଣି ନାହିଁ ଲୋକ ଆହା କି ଆଶ୍ଚର୍ଯ୍ୟ ଏ ଆସି ତପିଗଣ ଏତେ କାଳେ ରାଜାଙ୍କ ନୋହିଲା ଦର୍ଶନ ପରୀକ୍ଷିତ ରାଜନ ଅଛନ୍ତି ଯେ ସ୍ଥାନେ ତପସ୍ୱୀ ଆମମାନଙ୍କୁ ଯାଇନ ସେ ସ୍ଥାନେ ଆଶୀର୍ବାଦ ଦେଇନ କର୍ତ୍ତବ୍ୟ ପଚାରି ପଳାଇବୁ ସ୍ୱସ୍ଥାନେ ସର୍ବେ ତପଚାରି ଏହିପରି ଶୁଣିନ ସେ ରକ୍ଷକ ଗଣ ରାଜାଙ୍କର ଆଜ୍ଞା ନେଇ କରିଲେ ତକ୍ଷଣ ଶୁଣ ଏ ବିପ୍ରଗଣ ଆଜି ରାଜାଙ୍କର ଦର୍ଶନ ନ ପାଇବା କୌଣସି ପ୍ରକାର କାଲି ଯେବେ ଆସିବେ ରାଜା ଭବନେ ଦର୍ଶନ କରିବଟି ସତ୍ୟ ତୁମମାନେ ବିପ୍ରଙ୍କର ସାପ ଭୟରେ ପ୍ରସାଦ ନିର୍ମାଣ ଉପରେ ରହିଛନ୍ତି ନରଙ୍କର ମଣି ଏତୁ କେହି ହେଲେ ପ୍ରସାଦ ଜାଣ ଆରୋହଣ କରିବେ ନାହିଁଟି ବ୍ରାହ୍ମଣ ସେ ଭଣ୍ଡ ବିପ୍ରବେଶ ସରବେ କହିଲେ ହେ ରକ୍ଷକ ଶୁଣିବା ହେଉ ତୁମ୍ଭେ ବୋଲେ ଏ ଫଳମୂଳ ନେଇ ତାହାଙ୍କୁ ଦିଅ ଆମର ଆଶୀର୍ବାଦ ରାଜାଙ୍କୁ ଜଣାଅ ରକ୍ଷକ ଯାଇ କରି ରାଜାଙ୍କ ପାଖକୁ କହିଲେ ତପିଙ୍କର ଆସିବା କଥା ରାଜା ଶୁଣି କହିଲେ ଆହେ ଫଳମୂଳ କି ପାଇଁ ଆସିଛନ୍ତି ପଚାର କେବଳ ତପସ୍ୱୀ କହିଲେ ମୋର ପ୍ରଣାମ ମାତ୍ରକେ ଆଜି ମୋର ନୋହିବ ଦର୍ଶନ କାଲି ପ୍ରାତଃକାଳେ ସେମାନଙ୍କୁ ଆସିଲେ ଦର୍ଶନ ତାହାଙ୍କୁ ମୁଁ କରିବି ବୋଲେ ରକ୍ଷକ ଗଣ ଯାଇ ତାପସ ନିକଟେ ଫଳମୂଳ ଆଣି କଲେ ରାଜ ଭେଟେ କପଟ ବିପ୍ରବେଶୀ ସର୍ପ ପଳାଇଲେ ସେ ଫଳ ରାଜା ଲବି ମନ୍ତ୍ରୀଙ୍କୁ କହିଲେ ଏ ସ୍ୱାଦୁ ଫଳ ସବୁ ମୋର ମିତ୍ରମାନେ ଭକ୍ଷଣ କରନ୍ତୁ କହେ ଶୋକମାନେ ବିପ୍ରଙ୍କ ପ୍ରଦତ୍ତ ଏ ଗୋଟିଏ ଫଳ ଭକ୍ଷଣ କରି ମୁଁ କରିବି ଶୋକରେ କେବଳ ଏହିପରି କହିନ ଉତ୍ତମ କୁମାର ସୌମିତ୍ରକୁ ପ୍ରଦାନ କରିଲେ ସର୍ପ ସର୍ବ ଫଳ ଗୋଟିଏ ପାଚି ଥିବା ସ୍ୱାଦୁ ଫଳ ଧରି ବିଦୀର୍ଣ୍ଣ କରିବାରେ ସେ ନର କେଶରୀ ଦେଖିଲେ ତ ମଧ୍ୟରେ ସେ ସୂକ୍ଷ୍ମକୀଟ କୃଷ୍ଣନୟନ ତାମ୍ରବର୍ଣ୍ଣ ଓ ଉଝଟ ତାହା ଦେଖି ବିସ୍ମୟ ରାଜା ସେହି କାଳେ ଦୁଃଖିତ ମନସରେ ମନ୍ତ୍ରୀକୁ କହିଲେ ମିଳିଲେଣି ଏବେ ତ ସୂର୍ଯ୍ୟ ଅସ୍ତ ଚଳେ ବିଷରେ ମୋର ଭୟ ନାହିଁ ଏତେବେଳେ ବ୍ରହ୍ମସାପ ହେତୁରେ କରି ଭୟ ଆମନ ମୁଁ କେଉଁ କୀଟ ମୋତେ କରୁ ଯେ ଦଂଶନ ଏହିପରି ସେ ରାଜେନ୍ଦ୍ର ସେ କୀଟକୁ ନିଜର ଦିବାଦେଶେ ରଖିଲେ ତାହାଙ୍କୁ ସୂର୍ଯ୍ୟାସ୍ତ କାଳେ ହୋଇଥିଲା ସେହି ସମୟରେ କଣ୍ଠ ଦେଶରେ କୀଟକୁ ରଖିଥିଲେ ରାୟ ତକ୍ଷଣ କାଳ ରୂପରେ ଭୀଷଣ ଧରିନ ଗଳାରେ ବେଡ଼ିନ ସେ କରିଲା ଧାରଣ ମନ୍ତ୍ରୀଙ୍କର ପରମ ବିସ୍ମ ହୋଇଲେ ଅତିଶୟ ଦୁଃଖରେ ରୋଦନ କରିଲେ ମହତ ଭୟଙ୍କର ସର୍ପକୁ ଦେଖିନ ଚାରିଦିଗେ ପଳାଇଲେ ମନ୍ତ୍ରୀଗଣ ଉଚ୍ଚସ୍ୱରରେ ଚିତ୍କାର କରିଲେ ଚିତ୍କାର ରକ୍ଷକେ ରଡ଼ିରେ ଚତୁର୍ଦିଗେ ଭୀଷଣ ହା ହା ଧ୍ୱନି ହେଲା ଉତ୍ତର ଗର୍ଭରୁ ଜାତ ନୃପ ପରକ୍ଷିତ ସେହିପରି ସର୍ପ ଦ୍ୱାରା ହୋଇଲା ବିଶିଷ୍ଟ ବ୍ୟର୍ଥ ହେଲା ବୋଲି ନ ପୌରୁଷ ଜାଣିଲେ ତୁନି ହୋଇ ଧୈର୍ଯ୍ୟ ଧରି ରହିଲେ ସେ କାଳେ ସେ ତକ୍ଷକ ମୂର୍ଖଟିକୁ ମୁଖ ବଳି ଭଲେ ବିଷଜ ଅଗ୍ନିଶିକା ଉଠି ପ୍ରଜଳିଲେ
ସେ ଅଗ୍ନିରେ ନୃପଙ୍କର ପ୍ରିୟତର ପ୍ରାଣ ତକ୍ଷ କରି କେବଳ ହୋଇଲା ରହିର ହରଣ। ଏହିପରି ଜୀବନ ନେଇ ନୃପଙ୍କର ଗଗନମଣ୍ଡଳରେ ମିଳିଲେ ତକ୍ଷଣ ଦେଖିଲେ ସେଇଠାରେ ଥିବା ନରରାଣ ଜଗତକୁ ଏ ଅଗ୍ନି କରି କି ଦହନ। ପଡ଼ିବାର ଗଛ ପ୍ରାୟ ହୋଇନ ଅଚେତ ପଡ଼ିଛନ୍ତି ଭୂତଳେ ପ୍ରାଣହୀନ ରାଜା। ନୃପଙ୍କର ମରଣ ସମସ୍ତ ଜାଣିନ ଉଚ୍ଚ ସ୍ୱରରେ ସେ କାଳେ କରିଲେ ରୋଦନ। ଏଇଠାରେ ସେ ଦେବୀ ଭାଗବତଙ୍କର ସୁମହତ ପୁରାଣ ଦ୍ୱିତୀୟ ସ୍କନ୍ଧରେ ପରୀକ୍ଷିତ ରାଜାଙ୍କର ହେବାର ମହତ ମରଣ ଦଶମଧ୍ୟା ହୋଇଲା ସମ୍ପୂର୍ଣ୍ଣ। ଜୟ ଗୋ ଦଶ ବୁଜା ମହିଷା ମର୍ଦିନୀ ବିଜୟା ଜୟା ମହାମାୟୀ ନାରାୟଣୀ ଭବାନୀ ଭଗବତୀ ଭବ ଭବବାଜ୍ୟା ତ୍ରିଭୁବନ ଈଶ୍ୱରୀ ଗିରିଶ ତନୁଜା ଭୁଜଙ୍ଗ ଭୂଷଣ ଗୋ କାଳୀ କାତ୍ୟାନୀ ଭୂତଙ୍କର ରାଜାଙ୍କର ସୁବର ଦାୟିନୀ କୁଶୋଦରୀ କୃଷ୍ଣ ଗୋ କୁଶବେଶୀ ସତୀ କୃପାରେ ତ ବୋଲାଓ ତୁମ୍ଭେ ଅପପତି କୃତ୍ରିମ ନୀଳା କରି ଭବେ ଖେଳା କର କୃଷ୍ଣଙ୍କର ହେତୁ ଜନ୍ମ ତୁମର ବିଚିତ୍ର ସୁକାରିଣୀ ଗର୍ଭବତୀ ଦେବୀ ଭଗବତୀ ଦେବୀ ବାଲାଜୀ ରାଣ ଭାବେ ସର୍ବଦା ସେ ବିବି ପ୍ରବେଶ କରାଇଲେ ସର୍ପଗଣ।